माँ बनदुर्गा मंदिर को रास्ता जगन्नाथ एक रूप नीलमाधव आपण को आम देखो जगन्नाथ मूर्ति 26/6/2006 प्रतिष्ठा कर जगन्नाथ मूर्ति आप सुदर्शन महाराज पाखे अच्छा माता सुभद्रा देखुं प्रभु बलभद्र देखुं आज आम मद्रासपुर अच्छू बढ़िया लगुच स्थान यगटा आपड़ा कहत दर्शक बंद को जे के प्रतिष्ठित होता के डेभलप कला आँ कौन अच्छे और किमी नीतिकांति हो दर्शक जय जगन्नाथ। मो ना हूँ सरोज कुमार नंद गोत्र हूँ काश्यप मुझे आज्ञा 7 वर्ष आस माँ ठाकुर कार्य कल माँ काम कर बहुत संख्या योगदान दे लोक मैंने मानसिक जो करते मैंने बड़ माँ है पुओ झीपे के घर समस्या जहाँ दुख आणिक माँ को जहां माँ मत दुख मोचन कै श्रद्धा मैंने बहुत मैंने आसे ठाकुराणी को दर्शन कै मैंने जगार डेभलपमेंट होती है गाँव प्रतिष्ठाता होती वैकुंठनाथ गुच्छी स्त्री ना हूँ शांति प्रिया गुच्छी जितेबाद आज्ञा ये किसी ना केवल खाली छोटिया हनुमान टेला आम आरपोर्ट अच्छे हनुमान मंदिर से हनुमान मंदिर प्रथम मैंने आविर्भाव मैंने प्रथम मैंने आविर्भाव से तापर निका लास्ट को आस्ते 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 मंदिर सब मैंने आगे गोटे गोटे दिन ठाकुर पर्व बोले आम हूँ कार्तिक पूर्णिमा ठाकुर ना हूँ बनदुर्गा बनदुर्गा ना बनदुर्गा लेकिन आज मंदिर ना से माँ का पीठ से मैंने बनदुर्गा से बनई रही मैंने कहले घर या भांगीदे सी तापर गाँव रे जे अच्छा कालसी हिसाब से स्वप्न होगा जो मुझे अच्छी मत आस उधार कर जितेबाला मैंने ये मैंने कला सीएर मैं सप्ताह आगे चली थाए से मैंने मऊना व्रत कर बसती का कथबार्ता का करती ना से लास्ट को ठीक रात 12 बेलू को माँ का स्वप्न होगा सकाल से उठला गाधी गले गाधी आसला माँ मत मुंडिया पर डाकुची भक्त मैंने कहले आजा सका आपन किए डाकुचे ना मत स्त्री लोक डाकुचे तू आसिक मत उधार कर लास्ट नोटी मैंने जंगल भाव सब होता से भितर पशिक माँ को आसिक मैं देखा ठाकुर अच्छा ठाकुर पूजा अर्चना भल मंद चलना दुर्गा पूजा दुर्गाष्टमी नवमी दशमी ये 4 दिन एक मैंने धूमधाम माँ को मैंने पर्व पालन हुए दशम अति सुंदर अति ये करने कारुकार्य कर देखा जोटा कि पिला मैंने बुझे प्लस मैंने ये करेंगे बहुत सुंदर मैं चारिपटे कालिया दंड महाभारत सब जहाँ अच्छी देखते ये भीष्म जे से कहला कथा ये मैंने करवा कथा कारण है जोटे भीष्म गर्व रहा ना तब मनुष्य मैंने कहीं गर्व करदी मैंने बड़ मैंने युद्ध आए मैंने श्रीकृष्ण को मैंने एंडम रूप देखा जे मुझ अस्त्र आज्ञा छाड़ी नचे तो चक्र छाड़ श्रीकृष्ण कहते ना तू चक्र छाड़ू ना मुझ अस्त्र छाड़ी से कह प्रभु एक बार कहीं जीव मत विश्व रूप दर्शन दिंतु मो अस्त्र थी श्रीखंड डाक मत मैंने देहता कह मनुष्य मान सब थे ठाकुर मैंने छाड़ी ठाकुर दर्शन कर सारे प्रभु आम कौन संसारिक लोक आम आपको छाड़ पार ना फुल टाइम मुझे फेर अच्छा भगवान कहते छाड़ है कि छाड़े ही दिन दिन तुम मैंने प्रकृत में सृष्टिकर्ता आईना से आमको शिखेल यहाँ कर सीटा कर यहाँ कर आम आम अनुगुण ये कौन खड़ी जुग मैंने लोक होती मैंने फल ना लोक ये खबर भर नाचे बोल मन मैंने जो गुराक मान गोटा नुह ये से सीचुएसन बोलने हो हनुमान पूजा जगन्नाथ स्नान पूर्णिमा बहुत विधि कम देखिए चतुर्थ मूर्ति जे जगत नाथ जगन्नाथ
ସେପଟେ ମଧ୍ୟ ଜଗନ୍ନାଥ ପାଖରେ ବସିଛନ୍ତି, ଆପଣ ମଧ୍ୟ ଦେଖିଲେ ଏପଟେ ଜଗନ୍ନାଥ ମନୁଷ୍ୟ ମନରେ ଡାଉଟ୍ ହେବ ଯେ ପ୍ରକୃତିରେ ଆଜ୍ଞା ଆପଣ ଦୁଇଟା ଜଗନ୍ନାଥ କ'ଣ ବସିଲେ, ତ ଗୋଟେ ଜଗନ୍ନାଥ ପୂଜା ପାଇବେ ତ ଦୁଇଟା ଜଗନ୍ନାଥ ଆପଣ ବସିଲେ, ଯେହେତୁ ବିଗ୍ରହ ଆମର ବଡ଼ଟି ଅଛନ୍ତି ପାହାଚ ବଡ଼ ଦାୟିତ୍ୱ ଅଛି ଠାକୁରଙ୍କୁ ମାନେ ନବା ନବା ଆଣିବା ଅସୁବିଧା ମଧ୍ୟ ହେଉଛି, ସେଥିପାଇଁ ଆମେ ଛୋଟ ବିଗ୍ରହ ମଧ୍ୟ ରଖିଛୁ, ରଥଯାତ୍ରା ଠାକୁର ଯାଇକି ରଥଯାତ୍ରା ବିରାଜମାନ କରନ୍ତି, ପୂଜାପୂଜି ନୀତିନିୟମ ଆଗରେ ପାଖରେ ସବୁ ବି ଆଉ ସିଏ ତାଙ୍କୁ ଖାଲି ପୂଜା କରନ୍ତି, ତାଙ୍କୁ ପୂଜା ରତ୍ନ ସିଂହାସନ ବସି ସେ ପୂଜା ପାଉଛନ୍ତି, ପ୍ରତି ଓଡ଼ିଆ ବହୁର ହେଉଛି ଲକ୍ଷଣ ମହାଲକ୍ଷ୍ମୀର ମାନେ ପରିଚୟ ହେଲେ, କିନ୍ତୁ ଆଜ୍ଞା କହିଲେ କ'ଣ ହବ, ଆଜିକାଲି ଯେଉଁ ଅଛନ୍ତି ଲକ୍ଷ୍ମୀ ପୁରାଣୀ ପଢ଼ିବାକୁ ହେଲେ ମଧ୍ୟ ସେଇ ପାଣିଟା ହିଁ ପଢ଼ିପାରୁନାହାନ୍ତି, ଆମକୁ ବେଶୀ ଦୁଃଖ ଲାଗୁଛି ଓଡ଼ିଆ ବୋହୁ ହେଇକି ଲକ୍ଷ୍ମୀ ବୋଲେ ପଢ଼ିପାରୁଛୁ, ତା ଲାଭ କ'ଣ ଅଛି, ଲକ୍ଷ୍ମୀ ପୂର୍ଣ୍ଣା ଅନ୍ନପୂର୍ଣ୍ଣା ଯେଉଁ କହୁଛ ଘରେ ଯେ ଆମ ଘରୁ ଗୋଟେ ଲକ୍ଷ୍ମୀ ଆସିଲା, ତ କାହାକୁ କ'ଣ ଲକ୍ଷ୍ମୀର ଉପ ଲକ୍ଷ୍ମୀର ପରିଚୟ ନେଇକି ସେମାନେ ଘରକୁ ଆସେ ଶାଶୁ ଶାଶୁ ସେ ସେବା କରିବା ପାଇଁ, ତ ଆଜିକାଲି ସମାଜ ତ ଏତିକି ମୁଁ କହିବି, ପ୍ରଥମେ ନିଜ ବୋପାମାଆକୁ ଚିହ୍ନନ୍ତୁ, ତାପରେ ଆସି ଠାକୁର ଚିହ୍ନିକି ମହାଲକ୍ଷ୍ମୀ ସେ ନିଜ ବୋପାମାଆକୁ ଖଣ୍ଡେ ଶାଢ଼ୀ ଦେଇପାରିବାନି, ତ ଠାକୁରଙ୍କୁ କେମିତି ପାଠ ପାଇଁ ପିନ୍ଧିବା, ଠାକୁରଙ୍କ ତ ମୁଟା ଆମେ ବୋପାମାଆ ଖାଇବାକୁ ଦେଇପାରିବାନି, ତ ଠାକୁର ପାଇଁ ଘୋଡ଼ା କାଇ ଲଗେଇବା, ଯେଉଁଠି ଚନ୍ଦ୍ର ପଟା ଅଶାନ୍ତି ସେଠି ତମେ ଯେତେ ଯାହା କରିବା ତା ଅଶାନ୍ତି, ସେମାନେ ମାନବ ମନୁଷ୍ୟମାନଙ୍କୁ ମୁଁ ଏତିକି ମାନେ କହିବି ସମସ୍ତେ ସତର୍କ ହେଇଯାଆନ୍ତି, ବହୁତ ବଢ଼ିଆ କଥା ଭାଇନା କହିଲେ, ଆଗକୁ ଚଳନ୍ତି ପ୍ରତିମା ବାପା ମାଆଙ୍କୁ ସେବା କରନ୍ତୁ, ତାପରେ ମହାଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ଘରେ ଭଲ ଧାନ ଭରପୁର ନୀଳମାଧବଙ୍କ ନାଁ କହିଲେ ସମସ୍ତେ ଜାଣିବେ ଯେ ଏଇ ଜାଗା ଏଇ ଭଲ ମନ୍ଦ ନେଇଗଲେ, ପ୍ରକୃତରେ ନୀଳମାଧବ ଯେତେବେଳେ ଥିଲେ ବିଷୟବସ୍ତୁ ରାଜା ତାଙ୍କୁ ଆସି ପୂଜା କରୁଥିଲେ, କଣ ନୀଳମାଧବ ସେତେବେଳେ ଦେଖା ଆସୁ ସେ ନୀଳମାଧବ ରୂପ ଭରି ଜଗନ୍ନାଥ ଆଜ୍ଞା ମାନେ ନଦୀ ପାର ହେଇକି ଗଲା ପରେ ରତ୍ନ ସିଂହ ପୁରୀ ଗଲା ପରେ ସେଠି ଜଗନ୍ନାଥଙ୍କୁ ତାର ମୂର୍ତ୍ତି ଦିଏ, କିନ୍ତୁ ପ୍ରକୃତ ପରିଚୟ ହେଉଛି ନୀଳମାଧବ, ନୀଳମାଧବଙ୍କୁ ନେଇକି ହିଁ ସେ ପ୍ରଥମ ପୁରୀ ହେଉଛି ନୀଳମାଧବ, ଦ୍ୱିତୀୟ ପୁରୀ ହେଉଛି ଶ୍ରୀକ୍ଷେତ୍ର ହେଉଛି ଆଜ୍ଞା ପୁରୀ, ବୁଝିହେଉଛି କି ଇଏ ହିଁ ହେଉଛି ଆଜ୍ଞା ଆମର ଆଜ୍ଞା ପରିଚୟ, ଖଣ୍ଡପଡ଼ା ମାଟିରେ ପରିଚୟ, କୃଷ୍ଣ ରାଧା ଏ ଦୁଇଙ୍କର ପ୍ରେମ କାହାଣୀ ଯେମିତି ଥିଲା, ମାତୃତ୍ୱ ଏମିତି ଥିଲା, ସେଭଳିଆ ଲୋକଙ୍କୁ ମାନବମାନଙ୍କୁ ସେମାନେ ପଠେଇଛନ୍ତି ଯେ ତମେ ଏଇଭଳିଆ ନିରାଖା ରହି ଚାଲ, କିନ୍ତୁ ଅଶୋଧିତ ଜାଗ୍ରତ କରି ଲୋକଙ୍କୁ ଅଶାନ୍ତି କରି କେବେ ବି ଏଇ ଚିନ୍ତାଧାରା ନଖନ୍ତି ମନ ନାହିଁ, ରାଧାକୃଷ୍ଣଙ୍କର ପ୍ରେମ ବହୁତ ମଧ୍ୟ ମିଠା ଥିଲା, ଭାଷା ପରିଚୟ ମଧ୍ୟ ବହୁତ ମଧ୍ୟ ମିଠା ଥିଲା, ଯଶୋଦା ମାଆଙ୍କର ମଧ୍ୟ ମାଡ଼ ଗାଳି ଖାଇଥିଲେ ଯେଉଁ ମାନେ କୃଷ୍ଣ ମାନେ ସେ କପଟ କରିଥିଲେ ଯେ ତୁ ରାଧାଙ୍କୁ ଭଲ ପାଳନା କି ରାଧାଙ୍କୁ ତୁ ଭଲ ପାଳନା ସେ ତୋର ମାଇଁ ହେବେ, ସେ କୃଷ୍ଣ ଅମାନ୍ୟ ହେଇକି ନଟବଡ଼ ନାରଦର ସେ କହିଲେ ଯେ ମୁଁ ମାନେ ଯଦି ଭଲ ପାଇଛି ତୁ ତାକୁ ହିଁ ମୁଁ ବାହା ହେବି ଆଉ ମୁଁ ପରିଚୟ ମୁଁ ନିଜେ ସୃଷ୍ଟି କରିବି, ଯେଉଁଠି ଭଗବାନ ଯେଉଁଠି ମାନେ ଆବିର୍ଭାବ ହେଇଛନ୍ତି ଯେ ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ମାନେ ଯେଉଁଠି ଆରମ୍ଭ ହେଇଛି ମାନବମାନେ କହିଛନ୍ତି ରାଧାକୃଷ୍ଣ ଭଳି ପ୍ରେମ ହଉ, ମେମ ଭାବନା ଜାଗ୍ରତ ହଉ ହରିନାମ ଜାଗ୍ରତ ହଉ, ସେଥିପାଇଁ କୃଷ୍ଣ ଭଗବାନଙ୍କ ପାଖରେ ସେ ଚୈତନ୍ୟ ଆସିକି ହରିକୃଷ୍ଣ ହରି ରାମ ମାନେ ଗପ କରି ସମସ୍ତଙ୍କ ମାନବ ମନମାନେ ଭରି ଦେଇଛନ୍ତି। ଲକ୍ଷ୍ମୀ ମା ତ ଆଜ୍ଞା ରାଜେଶ୍ୱରୀ ବିମଳା କାହିଁକି ଲକ୍ଷ୍ମୀ ରାଜେଶ୍ୱରୀ, ଲକ୍ଷ୍ମୀ ମା ଜଗନ୍ନାଥଙ୍କର ସ୍ତ୍ରୀ ହେଇପାରନ୍ତି, କିନ୍ତୁ ତାଙ୍କର ଅତି ଆଦର ସହର ଅତି ମାନେ ଇଏର ବିମଳା ହେଉଛନ୍ତି ମାନେ ପ୍ରତ୍ୟକ୍ଷ ଦେବୀ, ଆପଣ ଦେଖିଥିବେ ଆଜ୍ଞା ଜଗନ୍ନାଥ ମନ୍ଦିରରେ ଆଜ୍ଞା ଆମିଷ ଭୋଗ ହେଉଛି ଆପଣମାନେ ସମସ୍ତେ କୁହନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ଆଜ୍ଞା ଆମିଷ ଭୋଗ ଏହା ହେଉଛି, କେଉଁଠି ହେଉଛି ସପ୍ତମୀ ଅଷ୍ଟମୀ ନବମୀ ବିମଳା ପାଖରେ ପୂଜା ହେଉଛି, ଆପଣ ଏଇଟା ନ ଜାଣିବେ ଯେ ଜାଣିନଥିବେ ଯେ ବିମଳା ପ୍ରକୃତିରେ ହେଉଛି ନା ନାହିଁ ବୋଲି, କିନ୍ତୁ ବିମଳା ପାଖରେ ଆମିଷ ଭୋଗ ହୁଏ, କିନ୍ତୁ ଆମିଷ ଭୋଗ ହୁଏ କେଉଁ ପକେଇଲେ ଆମିଷ ଭୋଗ ହୁଏ ମାଛ ସେ କୃଷ୍ଣ ଆଜ୍ଞା ମିଷ୍ଟାନ୍ନ ପିଠା ସେଇ ଅନୁସାରେ ବିରି ପିଠା ନେଇକି ମାଆକୁ ମାନେ ସମ୍ପ୍ରଦାୟ ପିଠା ଯଦି କହିବା ଆଦି ପିଠିକ ଯଦି କହିବା ସେ ବି ଗୋଟେ ବୋଧେ ଆମିଷ ଯେଉଁ କହନ୍ତି ସୁଆର ପିଠା ତାପରେ ଯେଉଁ କହନ୍ତି ଖାନ୍ତି ପିଠା ଏସବୁ ଆଜ୍ଞା ମାଆଙ୍କର ଆଜ୍ଞା ପ୍ରିୟ ବଳି ପୂଜା କା ଟାଇମ୍ରେ ମାଆଙ୍କ ପାଖରେ ଭୋଗ ଲାଗିବ ଆପଣଙ୍କୁ ଦେଖାଉଛୁ ବିଶାଳ କାୟ ପଥର ଏଇଠି ମାଆଙ୍କର ଆବିର୍ଭାବ ହୋଇଛି ଏଠି ସ୍ଥାପନା କରାଯାଇଛି କିନ୍ତୁ ମାଆଙ୍କର ପ୍ରକୃତ ଆରାଧ୍ୟ ସ୍ଥଳୀ ହେଉଛି ଏଇଠି ଆପଣ ଦେଖୁଛନ୍ତି କେତେ ସୁନ୍ଦର ପରିବେଶ କେତେ ସୁନ୍ଦର ପାହାଡ଼ ପରିବେଶ ଭିତରେ ମାଆଙ୍କର ହେଉଛି ମୁଖ୍ୟ ଦେଖନ୍ତୁ ବିରାଟ କାୟ ପଥର ଜଙ୍ଗଲ ହିଁ ଜଙ୍ଗଲ ଜଙ୍ଗଲ ଭିତରେ ବିରାଟ କାୟ ପଥର ଆପଣ ଦେଖୁଛନ୍ତି ତଳେ ଆପଣ ଦେଖୁଛନ୍ତି ଖଣ୍ଡପଡ଼ା ସହରକୁ ବହୁତ ଛୋଟ ଦେଖାଯାଉଛି
ଏତେ ସୁନ୍ଦର ପରିବେଶ ମାଆଙ୍କର। ଏଠି ମଧ୍ୟ ଶିଳ୍ପୀ ଭାଗବତ ମହାରଣା ତିଆରି କରିଛନ୍ତି ନୟାଗଡ଼ର। ଆପଣ ଦେଖୁଛନ୍ତି ମାଆଙ୍କର ଦୁର୍ଗା ରୂପ। ପାହାଡ଼ ଉଚ୍ଚା କେତେ ସୁନ୍ଦର ଭାବରେ ବନାନୀ ଭିତରେ ନିର୍ମାଣ କରାଯାଇଛି ମାଆଙ୍କର, ମା ବନଦୁର୍ଗା। ଏତେ ସୁନ୍ଦର ବନ ଭିତରେ ଆପଣ ଦେଖୁଛନ୍ତି ପାହାଡ଼ କଟା ହେଇଛି। ଆପଣ ରାସ୍ତା ଦେଖୁଛନ୍ତି କେତେ ତଳକୁ ଅଛି। ଆଉ ଏଠି ମାଆଙ୍କର ରୂପ ଆପଣ ଦେଖୁଛନ୍ତି, ଅନେକ ରୂପ। ସ୍ୱୟଂ ପାର୍ବତୀ ଆଉ ଶିବ ଦୁଇ ଜଣଙ୍କର ମାନେ ଆଗ୍ରହ, ଆଉ ଦୁଇ ଜଣଙ୍କର ମାନେ ଇଏ ମହିଷାସୁରକୁ ସେତେବେଳେ ମାରିବା ପାଇଁ ଯଦି ଚେଷ୍ଟା କରିବେ, ଦେବତାମାନେ ସମସ୍ତେ ମାନେ ଚେଷ୍ଟା କଲେ ହେଇପାରିଲା ନାହିଁ। ସେତେବେଳେ ନିକାଲା ଆସୁ ମା ଦୁର୍ଗା ବା ମା ପାର୍ବତୀ, ସେ ଦଶ ହାତ ଦଶ ବିଦ୍ୟାହାର କଲେ, ଦେ ଚଣ୍ଡୀ ରୂପ ଧୋଇଲି। ଚଣ୍ଡୀ ରୂପ ଧୋଇଲା ପରେ ମହିଷାସୁର ବୋଧ ହେଲା, ସେଥିପାଇଁ ଦଶ ଭୋଜନାରେ ପରିଚିତ। ଆପଣ ଦେଖୁଛନ୍ତି ଇଏ ସୁନ୍ଦର ପଥର କେତେ ଚଟାଣ ଭଳିଆ ହେଇଛି। ୟା ଉପରକୁ ଆପଣ ଯାଇକରି ଫଟୋ ଉଠାଇ ପାରିବେ ଏବଂ ସୁନ୍ଦର ପରିବେଶ। ଆପଣ ଦେଖୁଛନ୍ତି ମା ବନଦୁର୍ଗାଙ୍କର ଯେଉଁ ରାସ୍ତା, ବର୍ତ୍ତମାନ ଇଏ ହେଉଛି ସୁଡ଼ଙ୍ଗ। ଆମେ ସୁଡ଼ଙ୍ଗ ଦେଖୁଛନ୍ତି, ଇଏ ହେଉଛି ମାମୁ ଭଣଜା ପାହାଡ଼, ଯେଉଁ ମାମୁ ଭଣଜା ବଜ୍ର ମାରିକି ଏଇ ଦିଖଣ୍ଡ ହେଇଛି, ୟା ଭିତରେ ସୁଡ଼ଙ୍ଗ ଅଛି। ଆମେ ସୁଡ଼ଙ୍ଗ ଦେଇକି ଯାଉଛୁ ମାଆଙ୍କ ପାଖକୁ। ଅତି ଛୋଟିଆ ରାସ୍ତା ଦେଖୁଛନ୍ତି ଆପଣ, ରାସ୍ତା ଦେଖୁଛନ୍ତି। ମାଆଙ୍କ ପୀଠକୁ ଯିବାକୁ ହେଲେ ମାଆର ଆଶୀର୍ବାଦ ନହେଲେ ଯାଇପାରିବେନି। ମା ଯେଉଁ ଜାଗାରେ ଅଛନ୍ତି ସେଠିକି ତ ନିଶ୍ଚୟ ଦେଖେଇବି, କିନ୍ତୁ ଇଏ ହେଉଛି ସୁଡ଼ଙ୍ଗ ରାସ୍ତା ଆପଣ ଦେଖୁଛନ୍ତି। ମୁଁ ସୁଡ଼ଙ୍ଗରୁ ଯେଉଁ ଗୋଟେ ମଣିଷ ଯେମିତି ସିଧାସଳଖ ଭାବେ ମାଆଙ୍କ ପାଖକୁ ଯିବ, କୌଣସି ଅସୁବିଧା ବାଟରେ ନ ହେବ। ଏ ସୁଡ଼ଙ୍ଗ ରାସ୍ତାରେ ମୁଁ ଯାଉଛି ଆଉ ମୋର କିଛି ବି ଅସୁବିଧା ହେଇନି। ଏ ସୁଡ଼ଙ୍ଗ ରାସ୍ତା ଅତ୍ୟନ୍ତ ଥଣ୍ଡା ଭିତରେ ଦେଖୁଛନ୍ତି ଆପଣ ମାଆଙ୍କ ପୀଠକୁ ଆମେ ଯାଉଛୁ, କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। କି ସୁନ୍ଦର ଜାଗା, ଏଇଠି ମା ଅଛନ୍ତି, ମାଆଙ୍କ ପିଠା ବନଦୁର୍ଗା ଆପଣ ଦେଖୁଛନ୍ତି ମାଆଙ୍କର। କେତେ ସୁନ୍ଦର ଭାବରେ ମା ଏଇଠି ଅଛନ୍ତି, ଦେଖନ୍ତୁ ଦୁର୍ଗା ମୂର୍ତ୍ତି। ମାଆଙ୍କୁ ଦେଖୁଛନ୍ତି, ଏଇଠି ମା ଅଛନ୍ତି, ମା ଦୁର୍ଗା ମୂର୍ତ୍ତି, ମା ମାଆଙ୍କର ଦୁର୍ଗା ମୂର୍ତ୍ତି ଆପଣ ଦେଖୁଛନ୍ତି। ସବ୍ରାଧ ଖଣ୍ଡ କର୍ମା ମନସ୍କାମନା ପୁଣ୍ୟ କର୍ମା ଜଗତ କଲ୍ୟାଣ କରି ବିଶ୍ୱମା ମନସ୍କାମ ପୁଣ୍ୟ କର୍ମା ସର୍ବରାପରାଧ ମନସ୍କାମ ପୁଣ୍ୟ କର୍ମା ଗ୍ରହ ସନ୍ତ କର୍ମା। ଆପଣ ଦେଖୁଛନ୍ତି ଅନେକ ମାନସିକଧାରୀ ଏଠି ମାନସିକ ବ୍ରତ ରଖିଛନ୍ତି। ଆପଣ ଦେଖୁଛନ୍ତି ଶଙ୍ଖା ବାନ୍ଧିଛନ୍ତି ମାଆଙ୍କ ପୀଠରେ। ଆଉ ଏଠି ମାଆଙ୍କର ବିଶେଷ ଭୋଗ ହେଉଛି ପଣା, ଯାହାର ଯାହା ମନର ଇଚ୍ଛା ଥାଏ ମନ ବାଞ୍ଛା ପୂରଣ ପାଇଁ ଏଠି ମାଆଙ୍କୁ ପଣା ଯାଚନା କରନ୍ତି, ଏବଂ ମାଆଙ୍କର ପ୍ରିୟ ଭୋଗ ହେଉଛି ପଣା। ଏଠି ଯଦି ପଣା ଭୋଗ ଦିଆଯାଏ ତାହେଲେ ମାଆଙ୍କ ପୀଠରେ ତାହେଲେ ସର୍ବମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏଠି ବିଶ୍ୱାସ ଅଛି ଏବଂ ପ୍ରତିପାଦିତ ମଧ୍ୟ ହୋଇଛି। ନିଶ୍ଚିତ ଭାବରେ ସଭା ଉଚ୍ଚରେ ଅଛନ୍ତି ମାଆ ବନଦୁର୍ଗା, ଯାହାଙ୍କ ନାମରେ ଏ ମନ୍ଦିର ସୃଷ୍ଟି, ଯାହାକୁ ଜଗିଛନ୍ତି ସ୍ୱୟଂ ମହାବୀର ହନୁମାନ ପାହାଡ଼ ଉପରେ। ଆପଣ ଦେଖୁଛନ୍ତି ଅତ୍ୟନ୍ତ ମନୋରମ ସ୍ଥାନ, ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର କଥା ଆମେ ଜାଣିନଥିଲୁ, କିନ୍ତୁ ଏତେ ସୁନ୍ଦର। ଯେତେବେଳେ ଭିତରକୁ ଆସିଲୁ ମୁଁ ତ ଗାଡ଼ି ଉଠାଇ ପାରିଲିନି, ଏତେ ଭୟ ଲାଗିଲା। ତଥାପି ଭଗବାନଙ୍କୁ ଡାକିକିରି ଗାଡ଼ିଟାକୁ ବହୁତ ଉଚ୍ଚକୁ ଆଣିଲି, ତଥାପି ଫେରିବାକୁ ରାସ୍ତା ନାହିଁ, ପଛକୁ ଫେରିବାକୁ ରାସ୍ତା ନାହିଁ। ଆଉ ଏତେ ଛୋଟ ନେର ରାସ୍ତା ଆପଣ ଦେଖିବେ ପୁରା ସରୁ, କିନ୍ତୁ ଏଠି ମା ଅଛନ୍ତି ବହୁତ ଉଚ୍ଚରେ। ମାଆଙ୍କୁ ଦର୍ଶନ କଲୁ, ନିଶ୍ଚିତ ଭାବରେ ବହୁତ ବଡ଼ ଭାଗ୍ୟର କଥା। ଉପରେ ଅଛନ୍ତି ମା ନିଜେ,
स्वयं जगदम्बा अच्छा माँ सिंह बाइनी अच्छा मूर्ति अच्छी माँ को रूप अन्य से आवीभूत होती स्थापना करना यहाँ हूँ बड़ कथा माँ स्वप्नादोष कले स्वप्नादोष कलापर ये समस्ते आसी माँ का पीठ देखा बेलू माँ का मूर्ति ये शोभा पाऊँ ये बड़ आश्चर्य कथा आठ माँ को पूजा होमे तो निश्चित भाव माँ को डाकिलु हेले एत सुंदर खंडपड़े आपड़ जो आसबे माँ बनदुर्गा महावीर बहुत उच्चर अच्छा पहाड़ हनुमान पीठ आपतु मुंडिया उपरको आसबे ये मुंडिया उपरे माँ को दर्शन करेंगे सबु ठाकुर को देखिए आ सब कथा माँ बनदुर्गा के भूलिए आसबे सुडंग रास्ता मात्र पुटे रास्तार आम आसलु आराम से आसलु किसी असुविधा रही माँ का पाक आइलु एत सुंदर रास्ता आप सुडंग देखे आपड़ माँ को देखली आप आसतु बुलंतु माँ बनदुर्गा पीठ जय माँ बनदुर्गा आज पचार भाईना मो सहित भाईना बनदुर्गा ये जो स्थापना होती जो आविर्भूत होती कमी लगुच समस्ते आसी पार ना चाहिए भी आज्ञा आगुरी कहीं मैं आसी पारा मैंने पहाड़ गछलता से मैंने थाए ठाकुआणी तो बाहर हेले कि ठाकुआणी को देखा लोक ये मैंने मुंडे मारिक मतलब पड़ाती ठाकुआणी एमती मैंने आविर्भाव होगा जे रास्ता मतलब फिटिगला ठाकुआणी पाख मैंने लोक मैंने सब मैं छुटला मैं जो ठाकुआणी न चाहे मैं किसी होता है जो ठाकुआणी चाहे मैं शुखिला पथर आजा ये पाली जी पत्र ही आगे सुखीजी हेले कि ठाकुआणी दया ठाकुआणी ये सी ही बाट शिखेब सी ही बाट कटे आम कि गोटे कथा मन को आसी जो आम सुडंग दिखाइल ये सुडंग भी कई तैयारी करना ये वज्राघात हो माँ को इच्छा वज्राघात होगापर दुईटा जाक विराट काय पहाड़ मझुर दीफाड़ से जो दीफाड़ से दीफाड़ जमी आम भक्त आसपर माँ का पाक से वज्राघात पीठ जो दीफाड़ पहाड़ से बाट दे आम आसुचु माँ का पीठ को ये हूँ सब माँ कृपा कहीं चाहिए एत विराट पथर को दीफाड़ करवा संभव नुह आफाड़ न था ये सुंदर भाव में दीफाड़ होते सुंदर भाव में सुडंग होती सुंदर भाव में भक्त आसुँच आसतु माँ को दर्शन करूँ और आशीष लाभ करूँ जय माँ बनदुर्गा।